ସରିଛି ବାଲିଯାତ୍ରା, ହେଲେ ସରିନି କିଣା ବିକା। ବାଲିଯାତ୍ରା ଶେଷ ହେବାର ଦୁଇ ଦିନ ପରେ ମଧ୍ୟ ଘର କରଣା ସାମଗ୍ରୀ କିଣିବାକୁ ବାଲିଯାତ୍ରା ତଳ ଓ ଉପର ପଡ଼ିଆରେ ଲାଗିଛି ଲୋକଙ୍କ ଭିଡ଼। ବିଶେଷ କରି ଗୃହିଣୀମାନେ ବିଭିନ୍ନ ସାମଗ୍ରୀ କିଣାକିଣି କରିବା ପାଇଁ ବାଲିଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି। ବର୍ଷକୁ ଥରେ ହେଉଥିବା ବାଲିଯାତ୍ରା ମେଳାରେ ଘର କରଣା ସାମଗ୍ରୀର ବେଶ ଚାହିଦା ରହିଥାଏ। ଅନ୍ୟ ସମୟରେ ମିଳୁନଥିବା ଏହି ଘର କରଣା ସାମଗ୍ରୀ କିଣିବା ପାଇଁ ମେଳା ପଡ଼ିଆରେ ଗୃହିଣୀଙ୍କ ଭିଡ଼ ଜମେ। ଆଉ ବାଲିଯାତ୍ରା ସରିବା ପରେ ବି ଏ ଭିଡ଼ କମ୍ ହୋଇନି। ହଁ, ଏବେ ଟିକେ ଶସ୍ତାରେ ଦିଅନ୍ତି ନା ସବୁ ଜିନିଷ, ସେଥିପାଇଁ ଟିକେ ବାର୍ଗେନ୍ ବି କରିହୁଏ। ସେ ତ ପୁରା ଫିକ୍ସ ରେଟ୍ ଥିଲା ନା, ଏବେ ଏଇଟାକୁ ମୁଁ ପଚାରିଥିଲି ଆଗରୁ 100 ଟଙ୍କା, ଏବେ ସେ 2ଟାକୁ ମୋତେ 80 ଟଙ୍କାରେ ଦେଉଛନ୍ତି। ସେଥିପାଇଁ ଆଉ କିଛି ଜିନିଷ ବି ନେବାର ଅଛି, ବର୍ଷା ବି ଆସିଲାଣି। ମ୍ୟାମ୍, କିଛି କପ୍ ଝାଡ଼ୁ ଏଗୁଡ଼ା ସବୁ ବେଶୀ କିଣା ହେଉଛି। ତା'ପରେ ଖରାପ ବି ହେଇଯାଇଛି ନା ଜିନିଷ ଗୁଡ଼ା, ପ୍ରାୟ ଧୁଆଧୁଇ କରିବା ପାଇଁ ପଡ଼ୁଛି। କ୍ଲିନ୍ କରୁଛନ୍ତି, କିଏ କିଏ ଦେଉଛନ୍ତି, କିଏ କିଏ ଦେଉ ବି ନାହାନ୍ତି, ଚାଲିଛି ଆଉ ବାର୍ଗେନ୍ ଚାଲିଛି। ମୁଁ ଶସ୍ତାରେ ଟିକେ ମିଳିବ ବୋଲି ଆଜି ସକାଳୁ ବସ୍ରେ ବର୍ଷା ପାଗ ହେଉଥିଲା, ଦେଖିକି କହିଲି ଥିବ କାଳେ ଶସ୍ତାରେ ମିଳିବ, ଶସ୍ତାରେ ବି ସବୁ ଜିନିଷ ମିଳିଲା। ଘର କରଣା ଜିନିଷ ସବୁ ଆଣିଛି, ସ୍କ୍ରିନ୍ ଡୋର୍ ଆଣିଲି, ଆଉ ଭ୍ୟାନିଟି ଆମ ମ୍ୟାଡ଼ାମ୍ଙ୍କ ପାଇଁ ଆଣିଲି, ଆଉ ଚକି ଆମ ଡାଲି କରିବା ପାଇଁ ଘର ପାଇଁ ଆଣିଲି, ଆଉ ସବୁ ଏମିତି ପା ପୋଛା ବି ଗୋଟେ ଆଣିଲି, କହିଲି ଗୋଡ଼ କାଦୁଅ ହେଉଛି ବୋଲି ପକେଇବା ପାଇଁ ସବୁ ସେ ଧରିକି ଆସିଲି। ଆଉ ବାଲିଯାତ୍ରା ସରିଲା ପରେ ଆସିଥିଲୁ ଆମେ ଏଥିପାଇଁ ଯେ କାଳେ ଶସ୍ତାରେ କ'ଣ ଜିନିଷ ମିଳିବ, ଆଉ ଆସିଲୁ ଏଇ ଯେଉଁ ପା ପୋଛା ଗୋଟେ, ଆଉ ଡୋର୍ ସ୍କ୍ରିନ୍, ଆଉ ଚନ୍ଦନ ପିଡ଼ା, ଘର କରଣ ଧରିକି ଯାଉଛୁ। ଆଉ ଯୁଗ ସିନା ଆଧୁନିକ, ହେଲେ ଏ ପାରମ୍ପରିକ ଜିନିଷର ବେଶ ଚାହିଦା, ଯାହା ଏହି ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳେ। ଆଠଗଡ଼ ତିଗିରିଆର ଝାଡ଼ୁ ଓ କୁଲା ବାଉଁଶିଆ, ସେହିପରି ମୁଗୁନି ପଥରରେ ତିଆରି ହୋଇଥିବା ଚକେଇ, ଶିଳ, ଚନ୍ଦନ ପେଡ଼ି ଏବଂ ଅନ୍ୟ ସାମଗ୍ରୀ ନେବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ପାଗ ଖରା ବା ବର୍ଷା ଯୋଗୁଁ ବ୍ୟବସାୟ ପ୍ରଭାବିତ ହୋଇଛି, ହେଲେ ପାଗ ଭଲ ହେଲେ ବ୍ୟବସାୟ ବଢ଼ିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଆଜ୍ଞା, ମୁଁ ପିଲାବେଳୁ ବାଲିଯାତ୍ରା କରି ଆସୁଥିଲି, ଆଗେ ଯାହା ଥିଲା ଏବେ ଯାତ୍ରା ବହୁତ ବଢ଼ିଯାଇଛି, କିନ୍ତୁ ଲୋକମାନେ ଯାତ୍ରା ଶେଷରେ ଆମର କୁଲା ଝାଡ଼ୁ ବାଉଁଶିଆ ଏସବୁ ଜିନିଷ, ପ୍ରତ୍ୟେକ ଜିନିଷ, ଇଏ ଘର କରଣା ଜିନିଷ, ଇଏ ଯାତ୍ରା ଶେଷରେ ଲାଇଟ୍ କଟା ହେଲା ପରେ ଲୋକମାନେ କିଣନ୍ତି। ହଁ, କିନ୍ତୁ କାଲି ଥିଲା ପ୍ରଥମ ଆମର ଦିନ, ବେପାରଙ୍କ ଦିନ, କାଲି ଟିକେ ବର୍ଷା ହେଇଗଲା, ବେପାର ଟିକେ ମାନ୍ଦା ରହିଛି, ଆଜି କାଲି ଟିକେ ପାଗ ଦେଲେ ଟିକେ ଭଲ ବେପାର ହେବ ବୋଲି ଆଶା କରୁଛୁ। ହଁ, ଲୋକ ଆସୁଛନ୍ତି, ନେଉଛନ୍ତି, ଲୋକ ବି ଜାଣିଛନ୍ତି, ଏଠି ଆମେ 7-8 ଦିନ ଆହୁରି ରହିବୁ। ଲୋକ ଆସିକି ଏବେ ଘରୁଆ ଜିନିଷ ମୁଣ୍ଡେଇକିରି ମାଇଲି ବାଟ ନେଇପାରିବେ, ଏ ଆସିବେ ଗୁପଚୁପ୍ ଖାଇଦେବେ, ସେ ଖେଳଣା ଜିନିଷ। ଆଉ ବାଲିଯାତ୍ରା ବେପାର, ବାଲିଯାତ୍ରା ଗଲା ଦିନେ 2 ଦିନ ଯାହା ବେପାର ହେବାକୁ, କାଲି ଆଜ୍ଞା ବର୍ଷା ରହିଗଲେ ହଇରାଣ ହେବେ, ଆଡ଼ିକି କ'ଣ ବେପାର ହେବ, ଯାଇତେ ବେପାର ହେବ। ପାଗ ଭଲ ଆମେ ଡାକୁଛୁ, ପାଗ ଭଲ ହେବ ଯଦି ବେପାର ଟିକେ ଆମର ହେବ ଆମେ। ହଁ, ଲୋକ ତ କାଲି ଆଜ୍ଞା ଆସିଥିଲେ, ବର୍ଷା ସକାଶେ ଲୋକମାନେ ହଇରାଣ, କେତେ ଲୋକ ବି ଆଇନା, କେତେ ଲୋକ ସବୁ ଉଠିକିରି ଗଲେଣି ନେଇ ବର୍ଷ, ଆମେ ଅଛୁ ଏ ପଥର ଜିନିଷ ତ ଗୋରୁଆ ଜିନିଷ ଆମେ ନେଇକି ଯାଇପାରିବୁନି। ଅନ୍ୟପଟେ ବାଲିଯାତ୍ରା ଶେଷ ହେବା ପରେ ଅଧିକାଂଶ ବ୍ୟବସାୟୀ ଫେରି ଯାଇଛନ୍ତି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।